10 ବର୍ଷର କଂଗ୍ରେସ ସରକାର ବନାମ 9 ବର୍ଷର ମୋଦି ସରକାର। 2,93,000 କୋଟି ବନାମ 18,83,000 କୋଟି। କେଉଁ ସରକାର ଓଡ଼ିଶାକୁ ଦେଇଛନ୍ତି କେତେ ଅନୁଦାନ ତଥ୍ୟ ସହ ହିସାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ଅନୁଦାନ ଦେବାରେ ୟୁପିଏଠୁ ଢେର ଆଗରେ ମୋଦି ସରକାର। ମୋଦି ସରକାରରେ ଓଡ଼ିଶାକୁ 9 ବର୍ଷରେ ମିଳିଛି 18,83,000 କୋଟିରୁ ଅଧିକ ଅର୍ଥ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅନୁଦାନ, ଟିକସ ଭାଗ ଏବଂ କେନ୍ଦ୍ରୀୟ ଉଦ୍ୟୋଗମାନଙ୍କ ବ୍ୟୟବରାଦକୁ ମିଶାଇ ଗତ 9 ବର୍ଷରେ 18,83,000 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ସହାୟତା ଦେଇଛନ୍ତି। ଗତକାଲି ଭୁବନେଶ୍ୱରଠାରେ ଏନ୍ଏଚ୍ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଆଉ ଏପଟେ 2004-14 ମଧ୍ୟରେ ରହିଥିବା କଂଗ୍ରେସ ସରକାର ସମୟରେ ଓଡ଼ିଶାକୁ ମିଳିଥିଲା ମାତ୍ର 2,93,000 କୋଟି ଟଙ୍କା। 2004-14 ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାକୁ 2,93,000 କୋଟି ଟଙ୍କା ଦେଇଥିବା ବେଳେ ଆଜି ମୋଦୀ ସରକାର ବିଗତ 9 ବର୍ଷରେ 18,83,000 ଟଙ୍କାର ଦାୟିତ୍ୱ ନେଇଛି। ଆଜି ଏ ଯୋଜନା ଗୁଡ଼ିକ ଓଡ଼ିଶାର ରାସ୍ତା, ଓଡ଼ିଶାର ରେଳପଥ, ଓଡ଼ିଶାରେ ଆସୁଥିବା ଏବେ ଲୋକସଭାରେ ଉତ୍ତର ଆସିଛି 23,000 କୋଟି ଟଙ୍କା କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ ଆସିଛି। ଅର୍ଥ କମିଶନର ଦାୟିତ୍ୱ, GST ପରିବର୍ଦ୍ଧିତ ଦାୟିତ୍ୱ, NDRFର 1,000 କୋଟି ଟଙ୍କା ମିଳୁନଥିଲା, ଆଜି ଓଡ଼ିଶାକୁ 5,000 କୋଟି ଟଙ୍କା SDRFକୁ ମିଶାଇଲେ ଇଏ ପାଖାପାଖି 10,000 କୋଟି ଟଙ୍କାର ଦାୟିତ୍ୱ ଆସିଛି। ମନରେଗା ହଉ, PM ଆବାସ ହଉ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହଉ, PM କିଷାନ ହଉ, ଉଜ୍ଜ୍ୱଳା ଯୋଜନା ହଉ, PM ଜନଧନ ହଉ, ମୁଦ୍ରା ହଉ, କିମ୍ବା ମାଗଣାରେ ଭାରତ ସରକାରଙ୍କ ତରଫରୁ ଉପଲବ୍ଧ କରାଯାଇଥିବା ଟିକା ସମ୍ପର୍କରେ ହଉ। ଏବେ ନଜର ପକାନ୍ତୁ ମୋଦି ସରକାରରେ କେଉଁ ଯୋଜନାରେ କେତେ ଅର୍ଥ ମିଳିଛି। ପଞ୍ଚଦଶ ଅର୍ଥ କମିଶନରେ 2014-2023 ମଧ୍ୟରେ ମୋଦି ସରକାରରେ 2,20,000 କୋଟି ମିଳିଥିବା ବେଳେ 2004-2014 ପର୍ଯ୍ୟନ୍ତ ସରକାରରେ ଥିବା କଂଗ୍ରେସ ସରକାର ସମୟରେ ତ୍ରୟୋଦଶ ଅର୍ଥ କମିଶନରେ 69,316 କୋଟି ମିଳିଥିଲା। ଚତୁର୍ଦ୍ଦଶ ଅର୍ଥ କମିଶନରେ ମୋଦି ସରକାରରେ 1,84,000 କୋଟି ମିଳିଥିବା ବେଳେ କଂଗ୍ରେସ ସରକାରରେ ଦ୍ୱାଦଶ ଅର୍ଥ କମିଶନରେ 36,942 କୋଟି ମିଳିଥିଲା। ସେହିପରି ମୋଦି ସରକାରରେ ରେଳରେ 56,818 କୋଟି, ଜାତୀୟ ରାଜପଥରେ 28,251 କୋଟି, ଗ୍ରାମୀଣ ରାଜପଥ ନିର୍ମାଣରେ 16,325 କୋଟି, DMFରେ 23,120 କୋଟି, କାମ୍ଫାରେ 6,280 କୋଟି, ଖଣି ଏବଂ ଖଣିଜ ପଦାର୍ଥରେ 49,869 କୋଟି, NDRFକୁ 4,914 କୋଟି, SDRFକୁ 4,837 କୋଟି, ତୈଳ ପେଟ୍ରୋଲିୟମରେ 2,03,472 କୋଟି, ବନ୍ଦର ଏବଂ ଜଳପଥରେ 54,361 କୋଟି, ମନରେଗାରେ 5,88,768 କୋଟି, PM ଆବାସରେ 32,340 କୋଟି, ସହରରେ PM ଆବାସରେ 8,080 କୋଟି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 14,755 କୋଟି, PM କିଷାନ ଯୋଜନାରେ 7,801 କୋଟି, PM ଉଜ୍ଜ୍ୱଳା ଯୋଜନାରେ 837 କୋଟି, PM ଜନଧନରେ 8,715 କୋଟି ଏବଂ ମୁଦ୍ରା ଯୋଜନାରେ 99,309 କୋଟି ଅର୍ଥ ମିଳିଛି। ବିଭିନ୍ନ ଯୋଜନାରେ ମୋଦି ସରକାର ସମୟରେ ଓଡ଼ିଶାକୁ ମିଳିଛି ରେକର୍ଡ ସଂଖ୍ୟକ ଅର୍ଥ, ଯାହାଫଳରେ ଓଡ଼ିଶାରେ ବିକାଶର ରଥ ବେଶ ଆଗକୁ ମାଡ଼ି ଚାଲିଛି। ମୋଦି ସରକାରରେ ଓଡ଼ିଶାର ଏକ ନୂଆ ପରିଚୟ ତିଆରି ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।